ଏବଂ ଅନେକ ସ୍ଥାନରେ ନୃତ୍ୟ ଗୀତର ମଧ୍ୟ ଆସର ଜମିଛି। ନିର୍ବାଚନୀ ବର୍ଷ ଥିବାରୁ ନେତାଙ୍କ ବାସଭବନରେ ଜମୁଛି ହୋଲି। ଶୁଭେଚ୍ଛୁ ସମର୍ଥକଙ୍କ ଗହଣରେ ହୋଲି ସେଲିବ୍ରେସନ୍ କରୁଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ହୋଲି ଉତ୍ସବରେ ଏହି ଅବସରରେ ସାମିଲ ହେଉଛନ୍ତି ବିଭିନ୍ନ ବର୍ଗର ଲୋକ। ନିର୍ବାଚନୀ ବର୍ଷ ଥିବାରୁ ଏଭଳି ସୁଯୋଗ ହାତଛଡ଼ା କରିନାହାନ୍ତି ନେତା। ପରସ୍ପର ମଧ୍ୟରେ ରଙ୍ଗ ବୋଳି ଶୁଭେଚ୍ଛା ସହିତ ସମର୍ଥନ ମଧ୍ୟ ଯୋଗାଡ଼ିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବାସଭବନରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ ଏବଂ ଆଲୋକ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ହୋଲିର ଏବଂ ନିଶ୍ଚିତ ଭାବେ ନିର୍ବାଚନୀ ସମୟ ଏବଂ ସେଥିପାଇଁ ନେତା ମନ୍ତ୍ରୀଙ୍କ ଗହଣରେ ଲୋକମାନେ ବି ମଧ୍ୟ ପାଳନ ହୋଲି କରୁଛନ୍ତି ଏବଂ ଆପଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ମଧ୍ୟ ଅଛନ୍ତି ତାଙ୍କ ବାସଭବନରେ କ'ଣ ସବୁ ବିଶେଷ ଆୟୋଜନ? ମୋସୁ ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। କାହିଁକିନା ହୋଲିରେ ବର୍ତ୍ତମାନ ଗାଁରୁ ସହର ସବୁଠି ରଙ୍ଗର ପର୍ବ ହୋଲିରେ ସମସ୍ତେ ମସ୍କୁଲ। କେଉଁଠି ନୃତ୍ୟ ଗୀତ ତ ଆଉ କେଉଁଠି ଡିଜେ ନୃତ୍ୟର ତାଳେ ତାଳେ ସମସ୍ତେ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ଏହି ହୋଲିର ଯେଉଁ ପରମ୍ପରା ରହିଛି ହୋଲିର ରଙ୍ଗ ସମସ୍ତେ କରିବା ପାଇଁ ମଧ୍ୟ ରହିଛି। ଆମେ ଦେଖୁଛେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବାସଭବନରେ ଯେଉଁଠିକି ବର୍ତ୍ତମାନ ସମସ୍ତେ ହୋଲି ମଧ୍ୟ ସେଲିବ୍ରେସନ୍ କରୁଛନ୍ତି। ଯେହେତୁ ନିର୍ବାଚନ ବର୍ଷ ରହିଛି, ଆସନ୍ତା ଆଗକୁ ନିର୍ବାଚନ ଆସୁଛି, ଯଦିଓ ବି କୌଣସି ପ୍ରାର୍ଥୀ ତାଲିକା ପ୍ରକାଶ ପାଇନାହିଁ, ତଥାପି ନେତା ମନ୍ତ୍ରୀଙ୍କ ବାସଭବନରେ ହୋଲି ପର୍ବ ନାହିଁ, ଧୁମ୍ଧାମ୍ ଜମୁଛି। କାହିଁକିନା ସମସ୍ତେ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ଏହି ଭାଇଚାରା ପର୍ବ ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ହୋଇଛନ୍ତି। ଗୋଟେ ସମ୍ପର୍କ ଯୋଡ଼ୁଛି, ଏକାକାର ହେଉଛନ୍ତି ଏବଂ ସୁସମ୍ପର୍କ ମଧ୍ୟ ଯୋଡ଼ୁଛନ୍ତି। ଏ ହୋଲି ଦେଖିପାରୁଥିବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଏଇ ଯେଉଁ କରାଯାଇଛି କିଭଳି ଭାବେ ସମସ୍ତେ ହୋଲିର ନାହିଁ ନଥିବା ମସଗୁଲ କରୁଛନ୍ତି। ଆମ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ହୋଲିର ମହଲ ହୋଲିର ସେଲିବ୍ରେସନ୍ ଆପଣ ମଧ୍ୟ ରଙ୍ଗ ଭାଇଚାରାର ପର୍ବ ହୋଲି, ଯାହା ରଙ୍ଗର ପର୍ବ ହୋଲି, ଇଏ ଏକାମ୍ମ ନିର୍ବାଚନ ମଣ୍ଡଳୀରେ ସମସ୍ତ ଅଧିବାସୀଙ୍କ ସହିତ ମୁଁ ଏଠି ରଙ୍ଗ ଖେଳେ ଏବଂ ପରସ୍ପର ଭିତରେ ଭାଇଚାରା ରହେ। ଆପଣ ଜାଣିଛନ୍ତି ଏକାମ୍ମ ନିର୍ବାଚନରେ ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର, ଏଠି ଗୁଡ଼ିକରେ ମଧ୍ୟ ବହୁତ ଦୋଳମଣ୍ଡପ, ସହର ଭିତରେ ମଧ୍ୟ ଆଜ୍ଞା ଦେଖିବା ହୋଲି ରଙ୍ଗରେ ଆଉ ଟିକେ ରଙ୍ଗୀନ ହେଇଛି ରାଜନୀତି ରଙ୍ଗ, ପଲିଟିକାଲ ରଙ୍ଗ। କାହିଁକିନା ଆଗକୁ ଆସୁଛି ନିର୍ବାଚନ, ଯଦିଓ ବି ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ ବିଜେଡି ପକ୍ଷରୁ, କିନ୍ତୁ ରାଜନୀତିରେ ଟିକେ ରଙ୍ଗ ଲାଗିଛି ଏବଂ ରଙ୍ଗରେ ସମସ୍ତେ ରଙ୍ଗାୟିତ ହୋଇଛନ୍ତି, ଆଗକୁ ନିର୍ବାଚନ ଅଛି। ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ କହିଥିଲେ ଏବେ ମଧ୍ୟ କହୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ସମସ୍ତଙ୍କର ଅତୁଟ ଆସ୍ଥା ରହିଛି ଏବଂ ଏ ଆସ୍ଥା ଓଡ଼ିଶାବାସୀଙ୍କର ରହିଛି, 4.5 କୋଟି ଓଡ଼ିଆଙ୍କର ରହିଛି। ଅତୀତ ଦିନ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥରେ ନୁହେଁ ଦୁଇଥର ପାଞ୍ଚଥର ଆସ୍ଥା କରିଥିଲେ, ଷଷ୍ଠଥର ପାଇଁ ମଧ୍ୟ ଓଡ଼ିଶାବାସୀ ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ଜାଣିଦେବେ ଏବଂ ନିଶ୍ଚିତ ଭାବରେ ଯାହା ଦେଖାଉଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବର୍ତ୍ତମାନ ସହ ତାଙ୍କ ସହିତ ଅନେକ ଆସିଛନ୍ତି, ଯେଉଁମାନେ ସେମାନଙ୍କର ଶୁଭେଚ୍ଛୁ ରହିଛନ୍ତି ତାଙ୍କର ଆସିଛନ୍ତି ଏବଂ ହୋଲି ପାଳନ କରୁଛନ୍ତି ତାଙ୍କ ସହିତ। ଏଇ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିଲେ।